ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ଦେଖନ୍ତୁ, ଆଜି ମୁଁ ମଙ୍ଗଳବାରରେ ବିନା ପିଆଜ ରସୁଣରେ ପୋଟଳର ଗ୍ରେଭି ବନାଉଛି। ଏଠି ଦେଖନ୍ତୁ, ମୁଁ ପୋଟଳରେ ହଳଦୀ ଲୁଣ ଗୋଳେଇକି ତାକୁ ଛାଣିକି ରଖିଦେଲି। ତାପରେ ଦେଖନ୍ତୁ, ଆଳୁରେ ବି ମୁଁ ସେମ୍ ଭାବେ ହଳଦୀ ଲୁଣ ଗୋଳେଇକି ତାକୁ ଛାଣିକି ରଖିଦେଲି। ଏଠି ଦେଖନ୍ତୁ, କଡ଼େଇରେ ତେଲ ତାତିଲା ପରେ ସେଥିରେ ମୁଁ ଅଳ୍ପ ଚିନି ପକାଇଥିଲି। ତାପରେ ଗୋଟା ଗରମ ମସଲା ଦେଲା ପରେ ଟମାଟର ପକାଇଥିଲି। ଆଉ ଏଠି ମୁଁ ମସଲାରେ ନେଇଥିଲି ଅଦା, ଟମାଟର, କଞ୍ଚା ଲଙ୍କା, ଜିରା ଆଉ ଧନିଆ। ଦେଖନ୍ତୁ, ତାର ପେଷ୍ଟଟାକୁ ଦେଇକି ଭଲ ଭାବେ କଷିଲା ପରେ ସେଥିରେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଲୁଣ ପକାଇ ଦେଇଥିଲି। ଆଉ ତାପରେ ଅଳ୍ପ ଚିକେନ୍ ମସଲା ପକାଇକି ତାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ କଷିଥିଲି। ଦେଖନ୍ତୁ, ମସଲା କଷା ହେଇସାରିଲା ପରେ ମୁଁ ସେଥିରେ ଛଣା ପୋଟଳ ଆଉ ଆଳୁକୁ ଦେଇକି ତାକୁ 5 ମିନିଟ୍ ପାଇଁ ତାକୁ ଗ୍ୟାସ୍ ସିମ୍ରେ ଟିକେ ଭଲସେ କଷିଲି। ତାପରେ ଏଠି ଦେଖନ୍ତୁ, ମୁଁ ଫୁଟା ପାଣି ଦେଇଥିଲି। ଫୁଟା ପାଣି ଦେଲେ ନା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଆଉ ଫାଇନାଲି ଦେଖନ୍ତୁ, ମୁଁ ଅଳ୍ପ ଗରମ ମସଲା ପକାଇଦେଲି ଆଉ ଆମର ରେଡ଼ି ହେଇଗଲା ପୋଟଳ ଆଳୁର ଗ୍ରେଭି।